ଭଦ୍ରକ ପୋଲିସର ଅଜବ ନୀତି। ମାସ୍କ ଚେକିଂ ବେଳେ ଭାଙ୍ଗିଲା ଯୁବକଙ୍କ ଗୋଡ। ସଚେତନତା ନାଁରେ ଖାକି ବର୍ଦ୍ଦିର ଦବଙ୍ଗିରି। ଲାଠିଚାର୍ଜ କରିବାକୁ କିଏ ଦେଲା ଅନୁମତି? ସାରା ବିଶ୍ୱରେ ଅମିକ୍ରନ ଆତଙ୍କ। ସଚେତନ ରହିବାକୁ ଡିମ୍ଡିମ୍ ପିଟୁଛନ୍ତି ସରକାର, ହେଲେ ଭଦ୍ରକ ପୋଲିସ କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ଲାଠିଚାର୍ଜ କରୁଛି। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ଭଦ୍ରକ ଚାନ୍ଦବାଲି ରାସ୍ତା ହଳଦୀଡିହରେ ମାସ୍କ ଚେକିଂ ନାଁରେ ଚାଲିଛି ପୋଲିସର ଜୁଲମ। ଆଜି ପୁରୁଣା ବଜାର ପୋଲିସ ମାସ୍କ ଓ ହେଲମେଟ ଚେକିଂ ଆଳରେ ନାଥ ସାହିର ଜଣେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଏ ପୋଲିସ ବାଲା ପିଟିକି ଗୁଡ଼ଟାକୁ ଭାଙ୍ଗିଦେଲେ, ଯଦି ଭାଙ୍ଗିଦେଲେ ଆମେ ତାଙ୍କୁ ଯେତେବେଳେ କହିଲା ବେଳେ ସେ ଆମ ସାଙ୍ଗରେ ଇଆଡ଼େ ସିଆଡ଼େ କଥା କହୁଛନ୍ତି, କହିଲା ପରେ ସେମାନେ ପଳେଇଲେ, ଅନ୍ୟ ଷ୍ଟାଫ୍ ଆସିକି ପହଞ୍ଚିଗଲେ, ତାପରେ ଆମ ପବ୍ଲିକ ଏଠି ଉଠିକି ଏଠି ରୋଡ଼ ବ୍ଲକ୍ କଲେ, କହିଲେ ଏସ୍ପି ଆସିଲେ ଯେଉଁ କଥା ହବ। ଆମର ଏତିକି ଦାବି, ପିଲା କେମିତି ଭଲ ଭାବରେ ଭଲ ହେଇଯିବ, ଆମର ଏଠି ଏ ଜାଗା ଉପରେ ଯେମିତି ଚେକିଂ ନ ହଉ, ଆମ ଗାଁ ଲୋକ ଏଠି ଯିବା ଆସିବା କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ମାସ୍କ ଚେକିଂ ନାଁରେ ଯେଉଁ କାରବାର ଚାଲୁଛି, ମୁଁ ଏଟା ସର୍ବସାଧାରଣ ସମ୍ମୁଖରେ ପ୍ରକାଶ କରିବା ପାଇଁ ଚାହୁଁନି, କିନ୍ତୁ କିଛି ମନ୍ଦ ଉଦ୍ଦେଶ୍ୟ ରଖିକି ଆମର କିଛି ପୋଲିସ କର୍ମଚାରୀ ଏଇଟା ଗୋଟେ ଚିରାଚରି ବେପାରରେ ପରିଣତ କରିଦେଇଛନ୍ତି। ଏହା ପ୍ରତି ଯଦି ଜିଲ୍ଲା ପୋଲିସ ପ୍ରଶାସନ ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ଏହା ଖୁବ୍ ଜୋରସୋରରେ ଆନ୍ଦୋଳନ ହେବ। ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆହତ ଯୁବକ। ଅନ୍ୟପଟେ ଭଦ୍ରକ ପୋଲିସର ମାତ୍ରାଧିକ ବର୍ବରତାରେ ଅତିଷ୍ଠ ହୋଇ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ସଦାବେଳେ ଚେକିଂ କରୁଛନ୍ତି, ଯେଉଁଭଳିଆ ଚେକିଂ କରେ ମାର୍କେଟରେ ଚେକିଂ କରୁଛନ୍ତି, ସେପଟୁ ବାଇକ୍ ଆସିଲା, ତାଙ୍କର ହେଲମେଟ୍ କି ମାସ୍କ କ'ଣ ଚେକିଂ କରୁଛନ୍ତି ମୁଁ ଜାଣିନି। ଆଉ ହେଉଛି ସେମାନେ ତାଙ୍କୁ ଧରିବା ପାଇଁ ଚାହୁଁଥିଲେ, ହେଉଛି ସିଏ ହେଉଛି ମାନେ ଗାଡ଼ି ଜୋରସେ ବାଡ଼େଇ ନେଇକି ଆସିକି ମଧ୍ୟରେ ବାଡ଼େଇଦେଲା, ଗୋଡ଼ ଦୁଇ ଗୋଡ଼ ହେଲା, ପୋଲିସ ମାନେ ସେଠି ଥିଲେ, ହେଉଛି ଦୁଇ ଗୋଡ଼ ହେଲା ଚେକିଂ ଭିତରେ। ସଦାବେଳେ ତ ପ୍ରତ୍ୟେକ ଦିନ ସେଠି ଚେକିଂ ହେଉଛି, ମୁଁ ପ୍ରଥମ ଭୁଲ ଦିନ ପୋଲିସ ବାଲାଙ୍କର, ସେ କ'ଣ ପାଇଁ ମାର୍କେଟରେ ଚେକିଂ କରୁଥିଲେ? ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନାକୁ ଦେଖି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଆଗାମୀ ଦିନରେ ଭଦ୍ରକ ପୋଲିସର ମନମୁଖୀ ଶାସନ ବନ୍ଦ ନହେଲେ ପ୍ରତିବାଦ ତୀବ୍ର ରୂପ ଧାରଣ କରିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।